ଜଣେ ଟେଲି ଇଣ୍ଡଷ୍ଟ୍ରିକୁ ଝଟକା ଜୀବନ ଯୁଦ୍ଧରେ ହାରିଗଲେ ଅଭିନେତ୍ରୀ ଏଣ୍ଡ୍ରିଲା ଶର୍ମା। ମୃତ୍ୟୁବେଳକୁ ତାଙ୍କୁ ମାତ୍ର 24 ବର୍ଷ ବୟସ ହୋଇଥିଲା। କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବଙ୍ଗୀୟ ଅଭିନେତ୍ରୀ ଏଣ୍ଡ୍ରିଲା ଦୀର୍ଘ ଦିନ ହେବ ଅସୁସ୍ଥ ଥିଲେ। 2 ଦିନ ତଳେ ତାଙ୍କୁ ଭେଣ୍ଟିଲେଟରକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଛି। ତେବେ ମେଡିକାଲରେ ଥିବାବେଳେ ଏଣ୍ଡ୍ରିଲା ଶର୍ମାଙ୍କ ପ୍ରେମିକ ସାବ୍ୟସାଚୀ ଚୌଧୁରୀ ଅଭିନେତ୍ରୀଙ୍କ ଶୀଘ୍ର ଆରୋଗ୍ୟ କାମନା କରିବା ପାଇଁ ସୋସିଆଲ ମିଡିଆରେ ଏକ ଭାବପ୍ରବଣ ପୋଷ୍ଟ କରିଥିଲେ। ଏଭଳି ପରିସ୍ଥିତିରେ ଏଣ୍ଡ୍ରିଲାଙ୍କ ମୃତ୍ୟୁରେ ସେ ଏବଂ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସୂଚନା ଅନୁଯାୟୀ 15 ନଭେମ୍ବରରେ ଏଣ୍ଡ୍ରିଲା ଏକାସାଙ୍ଗରେ ଅନେକଗୁଡ଼ିଏ ହୃଦଘାତରେ ଆକ୍ରାନ୍ତ ହୋଇଥିଲେ। ଜୀବନ ଏବଂ ମୃତ୍ୟୁ ସହ ସଂଘର୍ଷ କରୁଥିବା ଏଣ୍ଡ୍ରିଲା ପୂର୍ବରୁ ଅନେକ ଥର ଡାକ୍ତରଖାନାରେ ବି ଭର୍ତ୍ତି ହୋଇଥିଲେ। ଏହା ପୂର୍ବରୁ ସେ କର୍କଟ ରୋଗ ସହ ଲଢ଼ି ଜିତିଥିଲେ। ତେବେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଏଣ୍ଡ୍ରିଲା ଅନେକ ବଙ୍ଗୀୟ ଟିଭି ସିରିଏଲ୍ରେ ଅଭିନୟ କରିଥିଲେ। ଝୁମର୍ ସିରିଏଲ୍ରୁ ସେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏହା ସହିତ ଓଟିଟିର ଅନେକ ୱେବ୍ ସିରିଜ୍ରେ ମଧ୍ୟ ସେ ନଜର ଆସିଥିଲେ।